ଚାକିରି ପାଇବା ଆଶାରେ ନୂଆପଡ଼ା ଜିଲ୍ଲାରେ 50ରୁ ଅଧିକ ଛାତ୍ରଛାତ୍ରୀ ଠକାମିର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଗତ ମାର୍ଚ୍ଚ 8 ତାରିଖରେ 2 ଜଣ ଛାତ୍ରଛାତ୍ରୀ ଖଡ଼ିଆଲ ଥାନା ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ କରି ଏହି ଠକାମିରେ ପଡ଼ିଥିବା ବୋଡେନ୍ ଏବଂ ଖଡ଼ିଆଲ ବ୍ଲକର କିଛି ଛାତ୍ରଛାତ୍ରୀ ଆଜି ଖଡ଼ିଆଲ ଥାନା SDPO ସନ୍ତୋଷ ଜେନାଙ୍କଠାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଦେଇଛି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ ବୋଡେନ୍ ଥାନା କରଙ୍ଗାମାଲ ଗାଁର ବେଣୁଥର ଜଗତ ନାମକ ଯୁବକ, ଖଡ଼ିଆଲ ଥାନା ଢଙ୍କସର ଗାଁର ଜୟନ୍ତୀ ତାଣ୍ଡି ଓ ନୀଲମ ତାଣ୍ଡି ତଥା ବଡ଼ମୂଳା ଗାଁର ସତ୍ୟବତୀ ତାଣ୍ଡି ଏବଂ ଗୋପୀନାଥ ତାଣ୍ଡିଙ୍କ ଘରକୁ ଯାଇ ନୂଆପଡ଼ା ଜିଲ୍ଲା ପର୍ଯ୍ୟଟନ ବିଭାଗରେ ଚାକିରି କରାଇଦେବି କହି ସେମାନଙ୍କ ଶିକ୍ଷାଗତ ସମସ୍ତ ପ୍ରମାଣପତ୍ର ନେଇଥିଲେ। ଏହାପରେ ତୁମର ଚାକିରି ହୋଇଯାଇଛି, ତୁମେ 40,000 ଟଙ୍କା ଦେଲେ ଚାକିରିରେ ଜଏନ୍ କରିବ କହି ଟଙ୍କା ନେଇଥିଲେ। ପରେ ବର୍ଷ ତମାମ ଛାତ୍ରଛାତ୍ରୀଙ୍କୁ ବେଣୁଧର ଜଗତ ଦିନ ଗଡ଼ାଇ ଠକି ଆସିଥିଲା। ଛାତ୍ରଛାତ୍ରୀ ଚାକିରି ପାଇବା ଆଶାରେ ଧାର କରଜ କରି ବେଣୁଧର ଜଗତକୁ ଟଙ୍କା ଦେଇଦେଇଥିଲେ। ଚାକିରି ପାଇବା ନାଁରେ ଛାତ୍ରଛାତ୍ରୀ ଓ ତାଙ୍କ ପରିବାର ଲୋକେ ଶେଷରେ ଟଙ୍କା ଫେରାଇବା ପାଇଁ ବେଣୁଧରକୁ ବାରମ୍ବାର ଅନୁରୋଧ କରୁଥିଲେ ହେଁ ବେଣୁଧର ଚାକିରି ହୋଇଯିବ କହି ଠକି ଆସୁଥିଲା। ବେଣୁଧର ଏପରି ଜିଲ୍ଲାରେ ବହୁ ଛାତ୍ରଛାତ୍ରୀଙ୍କୁ ଠକି ଆସିଥିବା ଜଣାପଡ଼ିଛି। ଆଜି ଛାତ୍ରଛାତ୍ରୀମାନେ ଖଡ଼ିଆଲ ଥାନାକୁ ଆସି ଖଡ଼ିଆଲ SDPO ସନ୍ତୋଷ ଜେନାଙ୍କଠାରେ ଅଭିଯୋଗ କରିଛନ୍ତି। ବେଣୁଧର ଜଗତ ନିଜକୁ ସମାଜସେବୀ କହୁଥିବା ବେଳେ ସେ ସାମ୍ବାଦିକର ପରିଚୟ ମଧ୍ୟ ଦେଉଥିବା ଏବଂ ବର୍ତ୍ତମାନ ବେଣୁଧର ଜଗତ ଫେରାର ଥିବା ଓ ଘଟଣାର ତଦନ୍ତ ଚାଲିଥିବା SDPO ସନ୍ତୋଷ ଜେନା ପ୍ରକାଶ କରିଛନ୍ତି।